ସ୍କୁଲ ଗେଟରେ ତାଲା ପକାଇଲେ ଗ୍ରାମବାସୀ ଓ ଅଭିଭାବକ, ରାସ୍ତା ଉପରେ ବସିଲେ ଛାତ୍ରଛାତ୍ରୀ, ଘଟଣାର ସମାଧାନ କରିବାକୁ ଯାଇଥିବା ଶିକ୍ଷା ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ମଧ୍ୟ ତାଲା ପକାଇଥିଲେ ଗ୍ରାମବାସୀ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବୁଡ଼ାମରା ଗାଁରେ। ସୂଚନା ଅନୁସାରେ 1971 ମସିହାରେ ନିର୍ମିତ ବୁଡ଼ାମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ସ୍କୁଲରେ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ହେଲେ ଦୀର୍ଘ ବର୍ଷ ଧରି ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକ ମରାମତି ଅଭାବରୁ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ପାଲଟିଛି। କିଛିଦିନ ପୂର୍ବରୁ ଛାତରୁ ପ୍ଲାଷ୍ଟର ଖସି ଛାତ୍ର ଆହତ ହୋଇଥିବା ବେଳେ ଏବେ ସବୁ ଶ୍ରେଣୀଗୃହର ଅବସ୍ଥା ସମାନ, ଏମିତିକି ଶ୍ରେଣୀଗୃହରେ ବସି ପାଠ ପଢ଼ିବା ପାଇଁ ଅନୁପଯୋଗୀ ସହ ଛାତ୍ରଛାତ୍ରୀଙ୍କ ପାଇଁ ବିପଦଜନକ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ ସ୍କୁଲରେ ଶିକ୍ଷକଙ୍କ ଅଭାବ ଲାଗି ରହିଥିବା ବେଳେ ପାଠପଢ଼ା ଠିକ୍ ଭାବରେ ହୋଇନପାରି ବାଧାପ୍ରାପ୍ତ ହୋଇଆସୁଅଛି। ତ ଆଜି 4 ବର୍ଷ ହେଲା 14ରୁ ଆସିଲିଣି, ମୁଁ ତା ଆଗରୁ ରହିଛି। ଚିଠି ହେଡ୍ ଦିଦି ସବୁବେଳେ ଚିଠି କରୁଛନ୍ତି, ବିଓ ପାଖକୁ, କଲେକ୍ଟର ପାଖକୁ, ଚେୟାରମ୍ୟାନ୍ ବି ନେଇକି ଯାଇଛନ୍ତି, ସବୁ ଦିଆହେଉଛି। ଏମିତି ସାମ୍ବାଦିକ ଆସିକି ବି ବହୁତ ଥର ଫଟୋ ଉଠେଇକି ନେଇକି ଗଲେଣି, ଦିଆହେଲାଣି, କିନ୍ତୁ କିଛି ତାର ଫଳ କିଛି ହେଇନି। ସେଟା ନା ନିଆଯାଇନି, ଖାଲି ରିପେୟାରିଂ ପାଇଁ କିଛି ପଇସା ଦେଇ ଦେଉଛନ୍ତି, ତ ଏବେ ତ ଘର ତ ଆଉ ରିପେୟାରିଂ ପାଇଁ ନାହିଁ, ସେଇଟା ପୁରା ଭାଙ୍ଗିଗଲାଣି, ରିପେୟାର ଅବସ୍ଥାରେ ସେଗୁଡ଼ା ନାହିଁ, ତାକୁ ମୂଳୁ ପକେଇକି ନୂଆ କଲେ ଯାଇକି ହବ। ପିଲା ଉପରେ ଥରେ ପଡ଼ିକି ତା ମୁଣ୍ଡ ଖଣ୍ଡିଆ ହେଇଥିଲା, ତାକୁ ବି ମେଡ଼ିକାଲ ମେଡ଼ିକାଲ ନେଇକି ତାକୁ ଦିଦିଙ୍କ ଉପରେ ବି ପଡ଼ିଥିଲା। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ଅଧ୍ୟକ୍ଷ ବାରମ୍ବାର ଏହି ସମ୍ପର୍କରେ ବିଭାଗୀୟ ସରକାରୀଙ୍କୁ ଜଣାଇଲା ପରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଅସନ୍ତୁଷ୍ଟ ଗ୍ରାମବାସୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଥିଲେ। ଖବର ପାଇ ବାଙ୍ଗିରିପୋଷି ସହାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ସେମାନଙ୍କୁ ମଧ୍ୟ ତାଲା ମାରି ରଖିଦେଇଥିଲେ। ପରେ ଘଟଣାସ୍ଥଳରେ ବାଙ୍ଗିରିପୋଷି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀ ଗ୍ରାମବାସୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମାଧାନ ନେଇ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସୂଚନାଯୋଗ୍ୟ ଯେ ବାଙ୍ଗିରିପୋଷି ବ୍ଲକରେ ଥିବା 222ଟି ସ୍କୁଲରେ ଶ୍ରେଣୀଗୃହ ଓ ଶିକ୍ଷକ ଅଭାବ ଲାଗି ରହିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବାଙ୍ଗିରିପୋଷି ବ୍ଲକ ଶିକ୍ଷା ବିଭାଗ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।